ଓହୋ କି ସୁଖ, ଯେମିତି ଲାଗିଲା ଏହି ଜନ୍ମରେ ସବୁ ସୁଖ ପାଇଗଲି ରେ ଧନ। କାଇଁ କଣ ହେଲା ତମର ସକାଳୁ ସକାଳୁ? ରାତି 2ଟାରୁ ପ୍ରଭୁ ଜଗନ୍ନାଥକୁ ଜପ କରୁଥିଲି। ସକାଳୁ କେତେବେଳେ ହେବ ଆଉ ଆବର୍ଜନାକୁ ପକେଇ ଦିଏ। ମାନେ କଣ? ମାନେ ହେଲା ଗୋଟା ରାତି ପେଟ ଭିତରେ କୁଳୁ କୁଳୁ ହଉଥିଲା। ନା ମୁଁ ଶୋଇ ପାରିଲି ନା ମୁଁ ଲୋକକୁ ଶୋଇବାକୁ ଦେଲି। ଗୋଟା ରୁମ୍ ସାରା ଅକ୍ସିଜେନ କମିଗଲା। କାଇଁ କଣ ଖାଇଥିଲ? ଏତେ ଦିଶୁଛ ଅଶାନ୍ତି। ନେତାଙ୍କ ଭକ୍ତି ନା କୁକୁର ବାନ୍ତି? ହଁ ତମେ କାଲି ଯାଇଥିଲ ନା ରାଲିକୁ, କଣ ହେଲା? ସେଇ ପାଇଁ ତ ଗୋଟା ରାତି କୁଳୁ କୁଳୁ ହଉଥିଲା। କେମିତି ହେଇଥିଲା? ବଢ଼ିଆ ହେଇଥିଲା ନା କେମିତି ହେଇଥିଲା? ବହୁତ ବଢ଼ିଆ ହେଇଥିଲା। ପୁରା ତଣ୍ଟି ତକ ଠେସିକି ଖାଇଥିଲି। ମୋତେ ଯେମିତି ଲାଗିଲା ପୁରା 5 ବର୍ଷରୁ ଖାଇଦେଲି ଧନ। କଣ ସତରେ? ଆଉ କଣ? ଏ ଦେଖ ମୂର୍ଖ ବାବୁ ଆସିଗଲା। ଆସିପାରିବନି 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 ଆସିପାରିବନି। ପୁଚକେଇ ଦେଲା। କଣ ଖାଇଥିଲା? ତନ୍ତିଆବୁ ତମର ରିପଟନ୍ ଶକ୍ତି ଅଧିକା ମୂର୍ଖ ବାବୁଙ୍କ ଠାରୁ, ଏଇଟା ସତ। ତମେ କହୁଛ ମାନେ ଗୋଟା ରାତି ସେଇ ରିପନ୍ କରିକି ଶୋଇଥିଲ ନା? ଆଉ କଣ? ଦେବା ଭୋଟ? କାହାକୁ ଦେବା ଭୋଟ? କୁହ ଟିକେ କୁହ। କାହାକୁ ଦେବା କହୁଛି କଣ ନା କାହାକୁ ଦେବା? ତମେ ଯାହାକୁ ଦିଅଛ ଦିଅ, ମୁଁ ତ ଭାଇ ନବୀନକୁ ଦେବି। କାହିଁ ନବୀନ ବାବୁ ତମର ମନ କିଣିନେଲା କି? କାଲି ଯେମିତି ହେଇଥିଲା ନା, ପଲ୍ଟି ଟାଙ୍ଗି ସହିତ ଇଂଲିଶ ବିୟର ବୋଟଲ ପୁରା ଭରିକି ଥିଲା। ଯିଏ ଯେତେ ଖାଇପାରିଲା ଖାଇଲା, ଯେତେ ପିଲା ପିଇଲା, ବୁଝିଛ ନା? ଆଉ ଏଇନା ଯାଇକି 2 ପେଗ୍ ମାରିକି ପୁରା ଫ୍ଲାଟ୍। ସେଇପାଇଁ ତ ଲୋକ କୁହନ୍ତି ଆମ ଓଡ଼ିଶା ନବୀନ ନିଶା। ମୂର୍ଖ ତମେ ମୂର୍ଖ ହିଁ ରହିବ, ଆଉ କିଛି କରିପାରିବନି। ତମେ ମରିବ, ତମ ପିଲା ଛୁଆକୁ ବି ସାଥିରେ ମରେଇବ। କ'ଣ କଥା କହୁଛୁ? ମୁଁ ମରିଯିବି, ମୋ ପିଲା ଛୁଆକୁ ମରେଇବି? କ'ଣ କଥା କହୁଛୁ? ମୁଁ ମରିଯିବି, ମୋ ପିଲା ଛୁଆକୁ ମରେଇବି? ସକାଳୁ ଲାଗୁଛି କାଲିର ନିଶା ତଳକୁ ଖସିନି, ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଏମିତି କଥା କିଏ ନ ଗରମ ହବ? କହୁଛି ନା ମୁଁ ମରିବି, ମୋ ପିଲା ଛୁଆକୁ ମରେଇବି? ନିଶା ଲୋକ ବାରମ୍ବାର କଥାକୁ ରିପିଟ୍ କରନ୍ତି। ମୋତେ ଜମା ପସନ୍ଦ ଲାଗେନି। ତମକୁ ପସନ୍ଦ ନ ଲାଗିବ। ସେ କହୁଛି ନା ମୁଁ ମରିବି, ମୋ ପିଲା ଛୁଆକୁ ମରେଇବି। ଏଟା ଭଲ କଥା? ମୁଁ ମରିବି, ମୋ ପିଲା ଛୁଆକୁ ମରେଇବି। ଏ ମୂର୍ଖ ବାବୁ, ସେ ତ ଠିକ୍ ହିଁ କହୁଛି ନା। କଣଟା ଠିକ୍ କହୁଛି? ମୁଁ ମରିବି, ମୋ ପିଲା ଛୁଆକୁ ମରେଇବି, ଏଟା ଠିକ୍? ଆଚ୍ଛା ଠିକ୍ ଅଛି, ଟିକେ ଚୁପ୍ ରୁହ। କହୁଛି କ'ଣ ନା ପିଲା ଛୁଆକୁ ମରେଇବି, ମୁଁ ମରିବି। ସକାଳୁ ମାନୁଛି ଏଇ ସରକାର ଆମକୁ ସବୁ କିଛି ଦେଲେ। ଫ୍ରି ଚାଉଳ ଦେଲେ, ଭତ୍ତା ଟଙ୍କାକୁ ବଢ଼େଇକି ଦେଲେ, ଏମିତି ବହୁତ କିଛି କଲେ। ଆଉ ଯିବା ଆସିବା ପାଇଁ 5 ଟଙ୍କିଆ ଲକ୍ଷ୍ମୀ ବସ ଦେଲେ। ତମେ ଲକ୍ଷ୍ମୀ ବସ କଥାକୁ ଛାଡ଼ିକି ଆଉ ଯାହା କିଛି କହୁଛ କହ। ଆମ ଗାଁକୁ କେବେ ଲକ୍ଷ୍ମୀ ବସ ଆସିଛି? ତମେ ଦେଖିଛ? ଆମ ଗାଁକୁ ତ କେବେ ଲକ୍ଷ୍ମୀ ବସ ଆସେନି। ତମେ ଏମିତି କାହିଁ କହିପାରିବ 5 ଟଙ୍କିଆ ବସ ଦେଲେ ବୋଲି? ଆଉ ମୁଁ ଦିନ ଲକ୍ଷ୍ମୀ ବସକୁ ରଖିବା ପାଇଁ ହାତ ବଢ଼େଇଥିଲି, ଶଳା ଦବେଇକି ପଳେଇଗଲା। ହଁ ମୁଁ କହୁଛି ନା, ଏମିତି ଅଧିକାଂଶ ଜାଗାରେ ଏହି ଯୋଜନା ଗୁଡ଼ା ଜମାରୁ ପହଞ୍ଚୁନି। ସ୍କୁଲ ଗୁଡ଼ା 5ଟି ତ ହେଲା, ହେଲେ ଟିଚର 4ଟି। ପଢ଼ିବେ ତ କେମିତି ପଢ଼ିବେ? ଜବ୍ କମିଗଲା, ଅଧିକ ଲୋକ ପୁରା ବେରୋଜଗାରୀ ହେଇଗଲେ। ଚାକିରି ତ ଜମା ମିଳୁନି। ଜବ୍ କଥାରୁ ମନେ ପଡ଼ିଲା, ତନ୍ତିଆବୁ ତମର ଛୁଆ +2ରେ ଟପ୍ କରିଥିଲା ନା? କାହିଁ କ'ଣ ହେଲା ତାର? 8 ବର୍ଷ ବିତିଗଲା, ତାର କିଛି ହେଇନି ଜାଣିଛ ନା? ସେ କ'ଣ ହେଲା ନା, ସେ ତ ମୂର୍ଖବାବୁଙ୍କ ପୁଅ ସହିତ ଚେନ୍ନାଇ ପଳେଇଗଲା କାମ କରିବା ପାଇଁ। ତନ୍ତିଆବୁ ସେତେବେଳେ କ'ଣ କହୁଥିଲେ? ମୋ ପୁଅ କହୁଥିଲେ। ଏଇନା ମୋ ପୁଅ ପାଇଗଲା ନା ମୋ ପୁଅ। ଦିନେ ହ୍ୱାଟ୍ସଆପ୍ରେ କ'ଣ ପଢ଼େଇଥିଲେ ଜାଣିଛ? କ'ଣ ପଠେଇଥିଲା ମୋର ଛୁଆ? କି ନାଁ ଥିଲା? ବ୍ଲେଣ୍ଡର କିଏ ଗୋଟେ ବୋଟଲ ଥିଲା, ମୁଁ ତ ଜାଣିନି। ସେଇଟା 8 ପେଗ୍ ବ୍ଲେଣ୍ଡର ବୋଧେ, ମୋତେ ଏମିତି ଲାଗୁଛି। ସେଇଟା ବଢ଼ିଆ ବ୍ରାଣ୍ଡ। ଚିକେନ୍ ମଟନ୍ ଲେଗ୍ ସହିତ ପିଇବ ମାନେ ପୁରା ଗଜାବ, ବୁଝୁଛ ନା? ତମେ ତ କେବେ ଚାଖିନ, ଜାଣିବ କେମିତି? ଆଖି ଥାଉ ଥାଉ ଅନ୍ଧ। କେବେ ତ ତମେ ରାଲି ଯାଇନ? କାହିଁ ଖାଇବା ପାଇଁ ଯାଇଛ, ତମେ ପିଇବା ପାଇଁ ଯାଇନ, ବୁଝୁଛ ନା? ଏଇଟା ସତ? ମୁଁ ଏଇନା ମୋବାଇଲଟା ଆଣିନି। ମୋବାଇଲଟା ଥିଲା ମୁଁ ତୁମକୁ ପୁରା ପ୍ରୁଫ୍ ସହିତ ଦେଖେଇ ଦେଇଥାନ୍ତି ସେ ବୋଟଲଟା କ'ଣ ବୋଲି।
ମୂର୍ଖ ବାବୁ। ଓହୋ, କି ଜ୍ଞାନ ତମର! ଏହି ଜ୍ଞାନକୁ ତମେ ଯଦି ଭଲ ଜାଗାରେ ରଖିଥାନ୍ତ ଏମିତି ହେଇନଥାନ୍ତା। ଆମେ ଏତେ ବୋକା ହେଇଗଲୁ ଯେ ଆମେ ଚିକେନ ମଟନ ବିୟର ବୋଟଲରେ ଭୋଟଟାକୁ ଅଲଗା ହାତରେ ଦେଉଛୁ। ସେଇପାଇଁ ତ ତମ ପେଚା ଆଉ ତମ ପାଟି ସେ ଏକା ପାଣି ଦେଉଛ। ଓ ପୋଖରୀ ପାଣି ପୁରା ଶୁଖିଗଲା, ନଳକୂପର ଚେନ୍ ପୁରା ଖସିଗଲା, ଆଉ ତମେ ଜମା ସୁଧରିବନି। ଆମେ କ'ଣ ସୁଧରିବୁ ବା? ଖାଇବା ପାଇଁ ତ ଚାଉଳ ଦେଲା, ଯିବା ଆସିବା ପାଇଁ ଯାନବାହନ ଦେଲା, ଆଉ ଯେତିକି ଆମ ଉପରେ ପ୍ରେସର ଥିଲା ସବୁ ତ ନାରୀ ଶକ୍ତିକୁ ଦେଇଦେଲେ। ତାହେଲେ ବଞ୍ଚିଲା କ'ଣ? କିଛି ନାହିଁ। ସେଇପାଇଁ ତ ପିଇଗଲ ଶୋଇଗଲ, କିଛି ଟେନସନ୍ ନାହିଁ। ଆମ ଓଡ଼ିଶା ନବୀନ ନିଶା। ସବୁ ଲୋକ ଯଦି ଏମିତି ଭାବିବେ ତାହେଲେ ପାଣ୍ଡିଆ ବାବୁ ଦିନେ ନା ଦିନେ ସମସ୍ତଙ୍କୁ କୁକୁର ବାନ୍ତି ଚାଖେଇବେ। ଚାଖେଇବେ କ'ଣ ମ? ସେ କହିଲେ ମୋତେ କୁକୁର ବାନ୍ତି କ'ଣ, କୁକୁର କୁହୁକୁ ବି ଆଚାର କରିକି ଖାଇବି, ବୁଝୁଛ ନା? ବାନ୍ତି ଚାଖେଇବ। ଆମ ଓଡ଼ିଶା ନବୀନ ନିଶା। ନବୀନ ବାବୁ ଆମେ ତମ ଫ୍ୟାନ୍। ଏବେ ତନ୍ତି ଆଉ କୋଉଠି ରାଲି ହେଉଛି? ଯିବା ନା? ଆଉ କ'ଣ, ଏମାନେ ଆଉ ଜମାରୁ ସୁଧରିବେନି। ଏମିତି ରାଲି ଗଣ୍ଡଗୋଳ କରିକି ଦେଶକୁ ଖାଇ ହିଁ ଦେବେ। ହଁ ଓଡ଼ିଶାବାସୀ, ଆମ ହାତରେ ଅଛି ମଙ୍ଗଳ। ଭୋଟ ଠିକ୍ ଜାଗାରେ ନ ଦେଲେ ଆମେ ହେଇଯିବୁ କାଙ୍ଗାଳ, ବୁଝିଛ ନା?